ସାହୁ ବାବୁ କୁଆଡେ ଗଲେ? ନାହାନ୍ତି, 10 ମିନିଟ୍ ପରେ ଆଉ ଆସିବେ। ଡେଲେ ମାରି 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 ପାତର ପାରା ଗନ ଗଲା ଘରି ସାହୁ ବାବୁ ନମସ୍କାର ନମସ୍କାର। ନମସ୍କାର ସାହୁ ନମସ୍କାର। ବାବୁ ମନ୍ଦିର ଆସୁଛନ୍ତି? ନାଇଁ ନାଇଁ ଫିଲ୍ମ ଦେଖିବାକୁ ଯାଉଛି। ହେଲେ ସାହୁ ଏଟା ମନ୍ଦିରଟା ବା। ଜାଣୁଛ ତ ମନ୍ଦିର ଛୋପରା ପଚାରୁଛୁ କଣ? ସାହୁ ବାବୁ ଭୁଲରେ କହିଦେଲି। ଆଉ ସାହୁ ବାବୁ ଆଜିକାଲି ସାଇକେଲରେ ବୁଲେଟ ଗଲା କୁଆଡେ କି? ଆରେ ବାବୁ ତମେ କୋଉ ଜାଣିବୁ ତେଲ ରେଟ୍ ଯୋଉ ଭଳିଆ ହେଲାଣି। ଆଉ ସାଇକେଲରେ ପେଡାଲ ମାରିବାକୁ ଯେତିକି କଷ୍ଟ ନ ଲାଗୁଛି ଟାଙ୍କିରେ ତେଲ ପକେଇଲା ତାର 3 ଡବଲ କଷ୍ଟ ଲାଗୁଛି। ଆଉ ତାଠୁ ଭଲ ପେଡାଲ ମାରିବ ଦେହ ସୁସ୍ଥ ରହିବ। ଛାଡ ମୁଁ ଛାଡନ୍ତୁ ସାହୁ ବାବୁ, ଇଏ ମୁଁ କଣ କହୁଥିଲି କି ଯୋଉ ଡାଲି ରେଟ୍ ବଢିଥିଲା ସେଟା କମିଲାଣି? ଆରେ ତୋର ଯୋଉ ଗୋଟେ ସାଇଟ୍ ବଡ ହେଇଥିଲା କମିଲାଣି? ଆରେ ଲାଜ ଲାଗୁନି ତତେ ଟିକେ ଗୋଟା କଣ ବଢିଛି କମିଛି ଡାଲି ତେଲ ରେଟ୍ ତୁ ଦୋକାନରେ ଯାଇ ପଚାରିବୁ ନା। ଏଠି ବଜାର ଘାଟ ମନ୍ଦିର ପାର୍କରେ କଣ ଆସିକି ରେଟ୍ ପଚାରୁଛୁ? ଛାଡନ୍ତୁ ମୋ ସାହୁ ବାବୁ, କହୁ କୋଉଠି କହିଦେଲେ ଅଜାଗାରେ ନା ଆଉ। ଜାଗା ଦେଖିକି କହ, ଅଜାଗା କଣ ଦେଖଉଛୁ?